ହ୍ୟାଲୋ ସାଙ୍ଗମାନେ, welcome to my YouTube channel। ଆଜି ଆମେ UGC NET JRF exam ପାଇଁ ଉପନ୍ୟାସ ସାହିତ୍ୟ ଉପରେ ଆମର ଶେଷ କ୍ଲାସ୍ଟି ଆଲୋଚନା କରିବା। ଆଜିର ଆମର ପ୍ରଥମ କୋଶ୍ଚିନ୍ ହେଉଛି, ଶେଷ ରାତି ପ୍ରଥମ ସକାଳ ଉପନ୍ୟାସର ଔପନ୍ୟାସିକ କିଏ? Option A Bhupen Mohapatra, option B Srinivas Udgata, option C Bina Mohapatra, option D Prasanna Kumar Mohapatra. ତ ଶେଷ ରାତି ପ୍ରଥମ ସକାଳ ଉପନ୍ୟାସର ଔପନ୍ୟାସିକ ଆମର ଶ୍ରୀନିବାସ ଉଦ୍ଗତା। ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ମଧ୍ୟରେ କାନ୍ତା, ଶେଷ ଚିଟାଉ, ଶିଳାର ସପନ, ଅହିର ଭେରବ, ବ୍ୟାଘ୍ର ରୋକତା ଇତ୍ୟାଦି ପ୍ରମୁଖ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବୀଣା ମହାପାତ୍ରଙ୍କ ଏକ ଉପନ୍ୟାସ? ଅପସନ୍ ଏ କୁନ୍ତି, କୁନ୍ତଳା ଓ ଶକୁନ୍ତଳା, ଅପସନ୍ ବି ମୌନ ମିନତି, ଅପସନ୍ ସି ବାବୁ ବୁଗି, ଅପସନ୍ ଡି ସୁବର୍ଣ୍ଣ ସୀତା। ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ଡି ସୁବର୍ଣ୍ଣ ସୀତା ବୀଣା ମହାପାତ୍ରଙ୍କର ଏକ ଉପନ୍ୟାସ। ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ମଧ୍ୟରେ ଅଙ୍ଗେ ଅଙ୍ଗେ ରଙ୍ଗ ଲାଗେ, ପୁଷ୍ପିତ ମୌସୁମୀ, କ୍ଳାନ୍ତ ନିଶୀଥ, ଏଇ ଜହ୍ନରାତି, ନୀଳ ଝରଣା, ଜଳ ତରଙ୍ଗ, ବିବର୍ଣ୍ଣ ପୃଥିବୀ, ମାୟା ମରୀଚିକା, ଧ୍ୱନି ପ୍ରତିଧ୍ୱନି ଆଦି ଉପନ୍ୟାସ। ତ ଆମର କୁନ୍ତି, କୁନ୍ତଳା ଓ ଶକୁନ୍ତଳା ଉପନ୍ୟାସ ବୀଣାପାଣି ମହାନ୍ତିଙ୍କର। ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ଗୁଡ଼ିକ ହେଉଛି ସୀତାର ଶୋଣିତ ଏବଂ ମନସ୍ୱିନୀ। ମୌନ ମିନତି ଆମର ପ୍ରସନ୍ନ କୁମାର ମହାପାତ୍ରଙ୍କର ଉପନ୍ୟାସ। ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ମଧ୍ୟରେ ମାନସୀର ଶେଷ ଅଶ୍ରୁ, ନାରୀ ଓ ପୁରୁଷ, ରୂପସୀର ରକ୍ତତୃଷ୍ଣା, ଶେଷ ରାତିର ଝଡ଼, ସ୍ତ୍ରୀ, ଆଲୋକ ଆଲୋକେ ଓ ଅନ୍ଧାର ଇତ୍ୟାଦି ଉପନ୍ୟାସ। ଏବଂ ବାବୁ ବୁଗି ଆମର ବ୍ୟୋମକେଶ ତ୍ରିପାଠୀଙ୍କର। ତାଙ୍କର ଅନ୍ୟ ଏକ ଉପନ୍ୟାସ ହେଉଛି ତୁଷାର ମାନବ। ପରବର୍ତ୍ତୀ ପ୍ରଶ୍ନ, ଦେଶ କାଳ ପାତ୍ର କାହାର ଉପନ୍ୟାସ? Option A Akshay Mohanty, option B Bibhuti Patnaik, option C Harihar Das, option D Jagannath Prasad Das. ତ ଦେଶ କାଳ ପାତ୍ର ଉପନ୍ୟାସର ଔପନ୍ୟାସିକ ହେଉଛନ୍ତି ଆମର ଜଗନ୍ନାଥ ପ୍ରସାଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ବାମପନ୍ଥୀ ଉପନ୍ୟାସର ଔପନ୍ୟାସିକ କିଏ? Option A Prasanna Kumar Mishra, option B Bibhuti Patnaik, option C Akshay Mohanty, option D ଅନାଦି ସାହୁ। ତ ବାମପନ୍ଥୀ ଉପନ୍ୟାସର ଔପନ୍ୟାସିକ ଆମର ଅକ୍ଷୟ ମହାନ୍ତି। ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ମଧ୍ୟରେ ସ୍ୱାତୀ ସରସ୍ୱତୀ, ଜୟା ନୁହେଁ ଜାୟା, ଅଫେରା ନଦୀ, ନୁନ୍ ସୋ, ଗାୟକ, ଗୋଟିଏ କୁହୁ ଅନେକ ଉହୁ ଏବଂ ତାଙ୍କର ଦୁଇଟି ଆତ୍ମଜୀବନୀମୂଳକ ଉପନ୍ୟାସ ହେଉଛି ଆର୍ଯ୍ୟଦାସର ଆତ୍ମଲିପି ଓ ଆର୍ଯ୍ୟଦାସର ଶେଷଲିପି। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱମେଧର ଘୋଡ଼ା ଉପନ୍ୟାସର ଔପନ୍ୟାସିକ କିଏ? Option A Bibhuti Patnaik, option B Ganeshwar Mishra, option C Bhima Prusty, option D Pratibha Ray. ତ ଅଶ୍ୱମେଧର ଘୋଡ଼ା ଉପନ୍ୟାସର ଔପନ୍ୟାସିକ ବିଭୂତି ପଟ୍ଟନାୟକ। ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ଗୁଡ଼ିକ ହେଉଛି ଶେଷ ବସନ୍ତ, ଏଇ ଗାଁ ଏଇ ମାଟି, ଚପଳ ଛନ୍ଦା, ବଧୂ ନିରୁପମା, ନାୟିକାର ନାମ ଶ୍ରାବଣୀ, ଅସବର୍ଣ୍ଣ, ଅରଣ୍ୟ ରୋଦନ, ଅଗ୍ନି ପତଙ୍ଗ, ଅଶୋକବନ। ଅଶୋକବନର ସୀତା, ଅନ୍ୟ ନଦୀ ଅଶାନ୍ତ ସମୁଦ୍ର, ଅନ୍ଧକାରର ସିଡ଼ି, ଅପୂର୍ଣ୍ଣ ପ୍ରତିମା, ଅଶ୍ରୁମୁଖୀ, ଆଗ୍ନେୟଗିରିରେ ବଣଭୋଜି, ଆଦିମ ଅରଣ୍ୟ, ଉଜାଣି ଯମୁନା, ଏଇ ମନ ବୃନ୍ଦାବନ, ଏକାକିନୀ କୁନ୍ତଳା, ଓଦାମାଟିର ସ୍ୱର୍ଗ, କଳାବତୀ, କାଗଜ ବାଘ, ଚହଲା ପାଣିରେ ଢେଉ, ଘନ କୁହୁଡ଼ିର ଦିନ, ଖରା ବର୍ଷାର ଖେଳ, ଟୋପାଏ ସିନ୍ଦୁର ଦିଟୋପା ଶଙ୍ଖା, ନିଃସଙ୍ଗ ନକ୍ଷତ୍ର, ପାପ ପୁଣ୍ୟ, ପ୍ରିୟ ବାନ୍ଧବୀ, ବିଦାୟ ବେଳା, ଭୋକ ଶୋଷର ସହର, ରାଗ ଅନୁରାଗ, ରାଣୀ ମହୁମାଛି, ଶୂନ୍ୟ ପଞ୍ଜୁରୀର ପକ୍ଷୀ, ସେଦିନ ଚୈତ୍ର ମାସ, ସୁଲତାନ, ହେ ବନ୍ଧୁ ବିଦାୟ, ହସକାନ୍ଦର ଛାନ୍ଦ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ପୁନଶ୍ଚ ପୃଥିବୀ ଉପନ୍ୟାସର ଔପନ୍ୟାସିକ କିଏ? Option A Giridhari Maharana, option B Shakuntala Panda, option C Punyaprabha Devi, option D Rashbehari Behera. ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ସି ପୁଣ୍ୟପ୍ରଭା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଉପନ୍ୟାସଟି ଦେବରାଜ ଲେଙ୍କାଙ୍କର? Option A joker, option B Satyapath, option C ଜୀବନ ରଙ୍ଗ, ଅପସନ୍ ଡି ଖେଳ। ଏଇ ସମସ୍ତ ଉପନ୍ୟାସ ଆମର ଦେବରାଜ ଲେଙ୍କାଙ୍କର ଏବଂ ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ମଧ୍ୟରେ ପାଉଁଶ ଗଦାରେ ସୁନାର ଧୂଳି, ଯାରେ ଭାସି ଭାସି ଯା, ପଖାଳ ଏକାଳ ସେକାଳ, ଠୋ ପଟାସ ଘୋଡ଼ା, ସୋଲରୀ ସେ ଦାଗ, ଝିଅ କାନ୍ଦୁଛି, ଅଗଷ୍ଟ 9ର ନେତା, ପ୍ରେମନଗରର ଅନେକ କଥା, ଧୂର ପୃଥିବୀର ତାରା, ଅନ୍ଧ ମୁହାଣୀ, ଅନ୍ୱେଷା ଅନୁକ୍ଷଣ ଇତ୍ୟାଦି ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ସାପୁଆ ଓ କାରୁବାକି ଉପନ୍ୟାସ ଦୁଇଟି କେଉଁ ଔପନ୍ୟାସିକଙ୍କର? Option A Brajamohan Mohanty, option B Anadi Sahu, option C Shanti Mohapatra, option D Banaja ଦେବୀ। ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ଏ ବ୍ରଜମୋହନ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସ ପାଇଁ ଅନାଦି ସାହୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଅପସନ୍ ଏ ଛିନ୍ନନାଗ, ଅପସନ୍ ବି ମୁଣ୍ଡ ମେଖଳା, ଅପସନ୍ ସି ନତଜାନୁ, ଅପସନ୍ ଡି ଜରାସନ୍ଧ। ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ଏ ଛିନ୍ନନାଗ। ଛିନ୍ନନାଗ ପାଇଁ 1998ରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଏ ସମସ୍ତ ଉପନ୍ୟାସ ଅନାଦି ସାହୁଙ୍କର ଉପନ୍ୟାସ ଏବଂ ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ମଧ୍ୟରେ କ୍ଷୁଧା, ତାଣ୍ଡବ, ବରୁଣ, ରାକାରାୟ, ମୟ, କ୍ଷଣଭଙ୍ଗୁର, ଶୋଣିତ ଫଲ୍ଗୁ ଆଦି। ପରବର୍ତ୍ତୀ ପ୍ରଶ୍ନ, ବେଗମ ନୁରୁଜାହାନ ଉପନ୍ୟାସର ସ୍ରଷ୍ଟା କିଏ? Option A Banaja Devi, option B Shanti Mohapatra, option C Dinanath Pathi, option D Ganeshwar Mishra. ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ବି ଶାନ୍ତି ମହାପାତ୍ର ହେଉଛନ୍ତି ବେଗମ ନୁରୁଜାହାନ ଉପନ୍ୟାସର ସ୍ରଷ୍ଟା। ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ମଧ୍ୟରେ ବୁଦ୍ଧମ୍ ଶରଣମ୍ ଗଚ୍ଛାମି, ସ୍ୱାଧୀନତାର ଶେଷ ସୂର୍ଯ୍ୟ, ସୁଲତାନ ଆଲାଉଦ୍ଦିନ, ଦେବଯାନୀ ଆଦି ପ୍ରଧାନ ଏବଂ ସେ ମୁଁ କୈକେୟୀ କହୁଛି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 2003 ମସିହାରେ ଲାଭ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାୟୋନାରା ଉପନ୍ୟାସର ସ୍ରଷ୍ଟା କିଏ? Option A Ganeshwar Mishra, Option B Shanti Mohapatra, option C Dinanath Pathi, option D Alaka Chand. ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ସି ଦୀନନାଥ ପାଠୀ। ଏହି ସାୟୋନାରା ହେଉଛି ଗୋଟିଏ ଜାପାନୀ ଶବ୍ଦ, ଯାହାର ଅର୍ଥ ହେଉଛି ବିଦାୟ। ଏବଂ ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ମଧ୍ୟରେ ପୁନର୍ନବା, ଶ୍ଲୋକ ଛନ୍ଦ, ଗଙ୍ଗାବତରଣ, ଗଛ କୋରଡ଼ରେ ହୃଦୟ ଆଦି ପ୍ରମୁଖ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣେଶ୍ୱର ମିଶ୍ରଙ୍କର ଉପନ୍ୟାସ? ଅପସନ୍ ଏ ଶିଳାପଦ୍ମ, ଅପସନ୍ ବି ଅଭିନୟର ପରିଧି, ଅପସନ୍ ସି ମୁଖା, ଅପସନ୍ ଡି ସକାଳର ମୁହଁ। ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ଡି ସକାଳର ମୁହଁ। ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ମଧ୍ୟରେ ସାମୁଦ୍ରିକ, ଆରୋହୀ, ନେତା ଉପନ୍ୟାସ। ଏବଂ ଅଭିନୟର ପରିଧି ଆମର ରାମଚନ୍ଦ୍ର ବେହେରାଙ୍କର ଉପନ୍ୟାସ। ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ଗୁଡ଼ିକ ହେଉଛି ସଫଳତାର ସ୍ୱାଦ, ମୁକ୍ତିର ରୂପରେଖ, ଧୂସର ସୂର୍ଯ୍ୟାସ୍ତ, ମୁଁ ଫେରି ଆସିଛି, ଦୁଆର ଟପିଲେ ବାଟ, ମନିକା ଏବେ କେଉଁଠି, କିପରି ନିଆଯାଏ ନିଷ୍ପତ୍ତି, ପାଦ ତଳର ମାଟି ଆଦି ଉପନ୍ୟାସ। ଏବଂ ମୁଖା ଉପନ୍ୟାସ ଆମର ପଦ୍ମଜା ପାଳଙ୍କର। ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ଗୁଡ଼ିକ ହେଉଛି ନିଷିଦ୍ଧ ଅରଣ୍ୟ, ଅପେକ୍ଷା କର ମୁଁ ଫେରୁଛି, ଇଗଲର ନଖଦନ୍ତ, ସବୁଠୁ ସୁନ୍ଦର ପକ୍ଷୀ ଏବଂ ଜୀବନ୍ମୟ। ଏବଂ ଶିଳାପଦ୍ମ ଆମର ପ୍ରତିଭା ରାୟଙ୍କର ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ଲୁହ ଲହରୀ ତଳେ ଉପନ୍ୟାସର ଔପନ୍ୟାସିକ କିଏ? Option A Ratnakar Chaini, option B Bijayini Das, option C Ramachandra Behera, option D Padmaja Pal. ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ଏ ରତ୍ନାକର ଚଇନି। ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ଗୁଡ଼ିକ ହେଉଛି ବିଷ ବଳୟ, ରାତ୍ରିର ରଜନୀଗନ୍ଧା, ଅବ୍ୟକ୍ତ ଗୋଧୂଳି, ଫୁଲର ଫଗୁଣ। ପରବର୍ତ୍ତୀ ପ୍ରଶ୍ନ, ବସାଘର ଉପନ୍ୟାସର ଔପନ୍ୟାସିକ କିଏ? Option A Jagadish Mohanty, option B Biswaranjan, option C Tarunakanti Mishra, option D Hrishikesh Panda. ତ ବସାଘର ଉପନ୍ୟାସ ଆମର ଅଧ୍ୟାପକ ବିଶ୍ୱରଞ୍ଜନଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭୀମ ପୃଷ୍ଟିଙ୍କର କେଉଁ ଉପନ୍ୟାସରେ ଭୀମ ଭୋଇଙ୍କର ଆଦର୍ଶ ବର୍ଣ୍ଣିତ? ଅପସନ୍ ଏ ପ୍ରିୟ ନାରୀ, ଅପସନ୍ ବି ସମୁଦ୍ର ମଣିଷ, ଅପସନ୍ ସି କବିତାର ଉପନ୍ୟାସ, ଅପସନ୍ ଡି ଓମ୍। ତ ଭୀମ ପୃଷ୍ଟିଙ୍କର ଓମ୍ ଉପନ୍ୟାସରେ ଭୀମ ଭୋଇଙ୍କର ଆଦର୍ଶ ବର୍ଣ୍ଣିତ। ଏହି ସମସ୍ତ ଉପନ୍ୟାସ ଭୀମ ପୃଷ୍ଟିଙ୍କର। ପରବର୍ତ୍ତୀ ପ୍ରଶ୍ନ, ପ୍ରାପ୍ତି ଉପନ୍ୟାସର ଔପନ୍ୟାସିକା କିଏ? Option A Shanti Mohapatra, option B Paramita Satapathy, option C Sarojini Sahu, option D Mamatamayi Choudhury. ତ ପ୍ରାପ୍ତି ଉପନ୍ୟାସର ଔପନ୍ୟାସିକ ଆମର ପାରମିତା ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ବିସର୍ଜନ ଉପନ୍ୟାସର ଔପନ୍ୟାସିକ କିଏ? Option A Padmaja Pal, option B Baishnab Charan Das, option C Jagatbandhu Mohapatra, option D Bratakrishna Praharaj. ତ ବିସର୍ଜନ ଉପନ୍ୟାସର ଔପନ୍ୟାସିକ ଜଗତବନ୍ଧୁ ମହାପାତ୍ର ଏବଂ ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ଗୁଡ଼ିକ ହେଉଛି ସମର୍ପଣ, ଭଙ୍ଗା ସଂସାର, ମଣି କାଞ୍ଚନ, ରସଗଳିତମ୍ ଥପମ୍ ଥପମ୍, ପକେଟ ମାର୍, ଧଡ଼ିଆ ବାବାଜୀ, ଗୁରୁଜୀ। ଏବଂ ବୈଷ୍ଣବ ଚରଣ ଦାସଙ୍କର ଉପନ୍ୟାସ ହେଉଛି ମନେ ମନେ। ଏବଂ ବଟକୃଷ୍ଣ ପ୍ରହରାଜଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ମାତାମଠ, ନମସ୍କାର, ପୂର୍ଣ୍ଣାହୁତି, ଘନାବର୍ତ୍ତ, ଅଶ୍ରୁବିନ୍ଦୁ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ହସିଲା ଜହ୍ନ ଉପନ୍ୟାସର ସ୍ରଷ୍ଟା କିଏ? Option A Upendra Kishore Das, option B Baishnab Charan Das, option C Batakrushna Praharaj, option D Dibyasingha Panigrahi. ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ଏ ଉପେନ୍ଦ୍ର କିଶୋର ଦାସ। ଏହା ହେଉଛି ତାଙ୍କର ମଲାଜହ୍ନ ଉପନ୍ୟାସର ଦ୍ୱିତୀୟାର୍ଦ୍ଧ ବା ଦ୍ୱିତୀୟ ଭାଗ। ମଲାଜହ୍ନ ଉପନ୍ୟାସର ଚରିତ୍ର ହେଉଛନ୍ତି ଆମର ସତୀ ଏବଂ ନାଥନନା। ଏବଂ ଦିବ୍ୟସିଂହ ପାଣିଗ୍ରାହୀଙ୍କର ତୁ ମୋ ମା ଉପନ୍ୟାସ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବଟକୃଷ୍ଣ ପ୍ରହରାଜଙ୍କର ଏକ ସୃଷ୍ଟି? ଅପସନ୍ ଏ ମନେ ମନେ, ଅପସନ୍ ବି ମଲାଜହ୍ନ, ଅପସନ୍ ସି ଅଶ୍ରୁବିନ୍ଦୁ, ଅପସନ୍ ଡି ତୁ ମୋ ମା। ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ସି ଅଶ୍ରୁବିନ୍ଦୁ। ଏବଂ ଏଠାରେ ଆମେ ପଦ୍ମଜା ପାଳଙ୍କର ଅନ୍ୟ କିଛି ଉପନ୍ୟାସ ସମ୍ପର୍କରେ ଆଲୋଚନା କରିବା, ଯେମିତିକି ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ମଧ୍ୟରେ ଦୁର୍ଗପତନର ବେଳ, ଆମ ସମୟର ଦୁଃଖ, ପାପ ପରି ନିଜର, ଯିବୁ କି ଥିବୁ, ଓଏ ପୁଅ ମା, ଗାନ୍ଧୀ ଛକର ଟିକେ ଆଗକୁ, ମାମୁଁ ଘର ଚଉଁରୀ, ଛାଇ ଲେଉଟାଣି, ଜରା ନିବାସ, ହାଏ ମନି କେମିତି ଅଛ, ଅପଦେବତା, ପତିବ୍ରତା ଆଦି ତାଙ୍କର ଉପନ୍ୟାସ। ଏବଂ ଜଗଦୀଶ ମହାନ୍ତିଙ୍କର କନିଷ୍କ କନିଷ୍କ ଉପନ୍ୟାସ ପାଇଁ ସେ 1992 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ଏବଂ ହୃଷିକେଶ ପଣ୍ଡାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଶୂନ୍ୟ ସଙ୍ଗେ ସାମୟିକ ସନ୍ଧି, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ, ସୁନାପୁଟର ଲୋକେ, ସୁବର୍ଣ୍ଣ ଦ୍ୱୀପ, ଶ୍ରୁତି 1914, ହସ ଓ ଇତିହାସ, ଦସ୍ୟୁ। ସୁନାପୁଟର ଲୋକେ ଉପନ୍ୟାସରେ ଆମର କଳାହାଣ୍ଡି ଜିଲ୍ଲାର ଆଦିବାସୀ ଜନଜାତିଙ୍କର କଥା ବର୍ଣ୍ଣିତ ରହିଛି।